ବାଡ଼ିରେ ଟିକି ପିଜୁଳି ଚାରା ଗଛଟିଏ ଥାଏ। କଅଁଳ ଛନଛନିଆ ଦୁଇଟି ପତ୍ର। ଦିନେ ତପନ ଭାବିଲା ତାକୁ ଉପାଡ଼ି ଆଣିବ। ଉପାଡ଼ିବା ପାଇଁ ହାତ ବଢ଼ାଇଲା। ଗଛ କହିଲା, ସୁନା ଭାଇ ମୋର ତପନ ଭାଇ, ଉପାଡ଼ୁଛ ମୋତେ କ'ଣ ପାଇଁ? ଟିକି ଗଛଟିର କଥା ଶୁଣି ତପନ କହିଲା, ତୁମେ ମୋର ଭାଇ କେମିତି? ଗଛ କହିଲା, ମୋ ଦେହରେ ଭଗବାନ ଅଛନ୍ତି, ତୁମ ଦେହରେ ବି ଭଗବାନ ଅଛନ୍ତି। ତୁମେ ଯେଉଁ ପବନ ନିଶ୍ୱାସରେ ଛାଡ଼ୁଛ, ମୁଁ ତାକୁ ନେଉଛି। ମୁଁ ଯେଉଁ ପବନ ଛାଡ଼ୁଛି, ତୁମେ ନେଉଛ। ତାପରେ ସେ କହିଲା, ହେଇଛି ସିନା ମୁଁ ଏଡ଼ିକି ଛୋଟ, ବଢ଼ିଲେ କରିବି ତୁମରି ହିତ। ତପନ ପଚାରିଲା, ତୁମେ କେମିତି ବଢ଼ିବ? ଗଛ କହିଲା, ପାଇଲେ ପବନ ଆଲୁଅ ପାଣି, ବଢ଼ି ବଢ଼ି ଯିବି ନାହିଁକି ଜାଣି। ମୋତେ ଯଦି ତୁମେ ଗୋବର ଖତ ଦେବ, ମୋ ମୂଳରେ ପାଣି ଦେବ, ମୋ ଦେହରେ ସୂର୍ଯ୍ୟ କିରଣ ବାଜିବ, ତାହେଲେ ମୁଁ ଶୀଘ୍ର ବଢ଼ିଯିବି। ତପନ ପଚାରିଲା, ତୁମେ ବଢ଼ିଲେ ମୋର କି ହିତ କରିବ? ଗଛ କହିଲା, ମୁଁ ତୁମକୁ ଛାଇ ଦେବି, ଥଣ୍ଡା ପବନ ଦେବି, ଫଳ ଦେବି, ଶୁଖିଲା କାଠ ଦେବି। ଖୁସି ମନରେ ଗଛ କହିଲା, ବଢ଼ାଇଲେ ମୋତେ ଯତନ କରି, ମିଠା ଫଳ ନେବ ଟୋକେଇ ଭରି। ତପନ ଭାଇ ଗଛ ଭାଇର କଥା ଶୁଣି ଗଛକୁ ବହୁତ ଆଦର କଲା। ତାକୁ ପାଣି ଦେଲା, ଖତ ଦେଲା, ତା ସହ ସବୁଦିନ କଥା ହେଲା। ଗଛକୁ ଗୀତ ଶୁଣାଇଲା। ଗଛ ଭାଇ ଓ ତପନ ଭାଇ ମିଳିମିଶି ଚଳିଲେ। ଧୀରେ ଧୀରେ ଗଛ ବଡ଼ ହେଲା। ଗଛ କହିଲା, ଦେବି ମୁଁ ତୁମକୁ ଶୀତଳ ଛାଇ, ପବନ ବହିବ ସାଇଁ ସାଇଁ। ଗଛରେ ଫୁଲ ଧରିଲା, ପିଜୁଳି କଷି ଧରିଲା, ଫଳ ବଡ଼ ହେଲା, ପାଚିଲା। ଗଛ କହିଲା, ତପନ ଭାଇ, ତୁମେ ମୋର ମିଠା ମିଠା ପିଜୁଳି ନେଇ ଖାଅ ଆଉ ସାଙ୍ଗମାନଙ୍କୁ ଦିଅ। ତପନ ପଚାରିଲା, ଗଛ ଭାଇ, ଫଳ ତୋଳିଲେ ତୁମକୁ କଷ୍ଟ ହେବନି? ଗଛ କହିଲା, ପାଚିଲା ଫଳ ତୋଳିଲେ ମୋତେ କଷ୍ଟ ହେବ ନାହିଁ, କଷି ଫଳ ତୋଳିଲେ କଷ୍ଟ ହେବ। ସେ ଦିନରୁ ତପନ ଗଛ ଭାଇ ପାଖକୁ ଯାଇ ପାଚିଲା ଫଳ ତୋଳିଲା। ତପନ କିଛି ପିଜୁଳି ଠାକୁରଙ୍କ ପାଖରେ ଭୋଗ ଲଗାଇଲା ଓ ବାକି ପିଜୁଳି ସାଙ୍ଗମାନଙ୍କ ସହିତ ଆନନ୍ଦରେ ଖାଇଲା। ସୁଆଦିଆ ପିଜୁଳି ଖାଇ ସମସ୍ତେ ଖୁସି ମନରେ କହିଲେ, ଗଛ ଆମର ଭାଇ, ଗଛ ଆମର ଭାଇ।